ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome my new video. Show ଭିଡ଼ିଓଟା ଷ୍ଟାର୍ଟ ହେଇଛି ମୋ ମହିଳା ମିତ୍ର ଘରୁ ଆଣ୍ଡ ରାତି ପାଖାପାଖି 9:45 ହେଲାଣି ଯେତେବେଳକୁ। ଆଣ୍ଡ ଇଚ୍ଛା ହେଲା ଆମର ହଠାତ୍ ମୁଢ଼ି ଆଉ ଦେଶୀ ଚିକେନ୍ ଖାଇବା ପାଇଁ। ସୋ ଆମେ କହିଲୁ, ଯେହେତୁ ଖାଇବା ପାଇଁ ଇଚ୍ଛା ହେଲାଣି, ଚାଲୁନ ଯିବା ବନେଇବା। ସୋ ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଥିଲୁ ମୋ ମହିଳା ମିତ୍ର ଘରେ। ଆଣ୍ଡ ସେଇଠି ଆଣି ମୋତେ ଚପର ଦେଇଦେଇଥିଲା ପିଆଜ କଟିଂ ପାଇଁ। ଆଣ୍ଡ ମୁଁ ଏଇଠି ବଢ଼ିଆ ସେ ପିଆଜ କଟାକଟି କରିକି ପିଆଜ ଭଜାଭଜି ଷ୍ଟାର୍ଟ କରିଦେଇଥିଲି। ଆଣ୍ଡ ପିଆଜ ଭାଜିବା ଭିତରେ ଆମେ ଦୁଇ ଜଣ ଟିକେ ଟିକେ କ୍ୟାମେରା ଅନ୍ କରିକି ଷ୍ଟାଇଲ୍ ମାରିଥିଲୁ। ଆଣ୍ଡ ମୁଁ ତାକୁ ପଚାରିଥିଲି, ଆମେ ଏତେ ରାତିରେ କରୁଛେ କ'ଣ? ଛାତ ଉପରେ ଗୋଟେ ଯାତ୍ରା ଆମେ ଚଲେଇଛୁ କହିବାକୁ ଗଲେ। ଆଣ୍ଡ ଶୀତ ଦିନେ ସବୁ କରିବାର ଟିକେ ଅଲଗା ଟାଇପ୍ର ମଜା ଥାଏ। ସୋ ଏଇଠି ଛାତ ଉପରେ ଆଣ୍ଡ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଜିନିଷ ଖାଇବାର ଅଲଗା କିଛି ମଜା। ସେଇଠି ମୁଁ ବଢ଼ିଆ ସେ ପିଆଜ ଭାଜିକି, ମସଲା କଷିକି, ମାନେ କୁହନ୍ତୁନି, ଚିକେନ୍ ଫିକେନ୍ ପକେଇକି ପୁରା ବଢ଼ିଆ ସେ କଷି ଦେଇଥିଲି। ଆଣ୍ଡ ସିଏ ଏଇଠି ରୋଷେଇ ତ କରିବାର ନାହିଁ, ସିଏ ବୁଲି ବୁଲି ଭିଡ଼ିଓ ହିଁ ବନାଉଥିଲା ମୋର। ସୋ ଏଇଠି ବଢ଼ିଆ ସେ ଚିକେନ୍ ଫିକେନ୍ ମୁଁ କଷି ଦେଇଥିଲି। ତାପରେ ଏଇଠି ଚିକେନ୍କୁ ପାଣି ଦେଇକି ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଣ୍ଡ ଏଠି ବସିକି ଆମେ ଦୁଇ ଜଣ ଟାଇମ୍ ପାସ୍ କରୁଛୁ, ଯେହେତୁ ଚିକେନ୍ ସିଝିନି। ଆଣ୍ଡ ତା ମୁଖଡ଼ା ଦେଖନ୍ତୁ, ତା ମୁଖଡ଼ାକୁ ଇଗ୍ନୋର ମାରନ୍ତୁ। ଆମର ଦେଖନ୍ତୁ, ଆମର ଚିକେନ୍ ପୁରା ଏଠି ରେଡ଼ି ହେଇଯାଇଛି। ତ ଏଠି ବଢ଼ିଆ ସେ ମୁଁ ଧନିଆ ପତ୍ର ପକେଇକି ଗାର୍ନିସିଂ କରିଦେଇଥିଲି। ଆଣ୍ଡ ଚାଲନ୍ତୁ ପକେଇବା ମୁଢ଼ି ଆଣ୍ଡ ଖାଇବା। ଆଣ୍ଡ ମୁଢ଼ି ମାଂସ କେଉଁଠି ଫେମସ୍, ନିହାତି ଭାବରେ କମେଣ୍ଟ କରି କହିବେ। ଆଣ୍ଡ ମୋତେ କେହି ବି କମେଣ୍ଟ କରିବେନି ମୁଁ କଡ଼େଇରେ ମୁଢ଼ି ପକେଇ କାହିଁ ଗୋଳୁଛି, କାରଣ ଆମେ ଯେହେତୁ ବାସନ ଆମ ପାଖେ କିଛି ନଥିଲା, ରାତି ଅଧରେ ପାଲା କରୁଥିଲୁ, ଆଇଁଷ ପାଲା। ସୋ ଆମକୁ ଗୋଟେ କଡ଼େଇ, ଗୋଟେ ପ୍ଲେଟ୍ ହିଁ ଦିଆଯାଇଥିଲା। ସୋ କଡ଼େଇରେ ମୁଢ଼ି ପକେଇ ଗୋଳେଇ ସାରିଲା ପରେ ଆମେ ପ୍ଲେଟ୍ରେ ବାହାର କରିଦେଇଥିଲୁ ଖାଇବା ପାଇଁ। ସୋ ଆମେ ଦୁଇ ଜଣ ଗୋଟିଏ ପ୍ଲେଟ୍ରେ ହିଁ ଖାଇ ଦେଇଥିଲୁ। ଆଣ୍ଡ ଟେଷ୍ଟ ମାନେ କୁହନ୍ତୁନି, ଅଲଗା ପ୍ରକାର। ଦେଖା ଯେମିତି ଯାଉଛି, ଖାଇବାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ସୋ ନିଜେ ବନେଇଛି, ନିଜ ତାରିଫ ଟିକେ କରିଦେଲି। ସୋ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ସୋ ଆଜି ପାଇଁ ଏତିକି ରହିଲୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, bye.